ଆପଣ ଆପଣଙ୍କ ପିଲାଙ୍କୁ ଅଧିକ ସମୟ ମୋବାଇଲ ଦେଉଛନ୍ତି କି? ଏହା ଆଗକୁ ବଡ଼ ବିପଦ ସୃଷ୍ଟି କରିପାରେ। ପିଲାଙ୍କ ଠାରେ କାହିଁକି ବଢ଼ୁଛି ମୋବାଇଲ ନିଶା? ପିଲାଙ୍କ ଉପରେ ମୋବାଇଲ ବ୍ୟବହାର କୁପ୍ରଭାବ? ମୋବାଇଲ ନିଶାରୁ ପିଲାଙ୍କୁ କେମିତି ବାହାର କରିବେ? ବାପା ମାଙ୍କ କ'ଣ ରହିଛି କର୍ତ୍ତବ୍ୟ? ଏଥର ପ୍ରେସ୍କ୍ରିପ୍ସନରେ ମୋବାଇଲ ନିଶା ପିଲାଙ୍କ ପାଇଁ ବିପଦ, ପରାମର୍ଶ ଦେବେ ଶିଶୁ ବିକାଶ ବିଶେଷଜ୍ଞ ଡାକ୍ତର ଦୁର୍ଗା ପ୍ରସାଦ ମିଶ୍ର। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ନର୍ମାଲ ଡେଲିଭରି ପାଇଁ ଟିପ୍ସ, ପରାମର୍ଶ ଦେବେ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ରଶ୍ମି ହେଗଡେ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।